ପବିତ୍ର ଶ୍ରାବଣ ମାସର ତୃତୀୟ ସୋମବାରରେ ପୁରୀ ସହରକୁ ଛୁଟି ଆସିଥିଲେ ଲକ୍ଷାଧିକ ବୋଲବମ୍। କାନ୍ଧରେ ଜଳଭାର ଧରି ବୋଲବମ୍, ହରହରବମ୍, ଭୋଲା ବାବା ପାର୍କରେଗା ଧ୍ୱନି ସହ ବଡ଼ଦାଣ୍ଡ ଦେଇ ସେମାନେ ଛୁଟିଥିଲେ ବିଭିନ୍ନ ଶିବ ମନ୍ଦିର ଅଭିମୁଖେ। ବିଶେଷ କରି ଅଧିକ ସଂଖ୍ୟକ ବୋଲବମ୍ ଭକ୍ତ ଛୁଟିଥିଲେ ପୁରୀର ପ୍ରସିଦ୍ଧ ଶୈବପୀଠ ଲୋକନାଥ ମନ୍ଦିରକୁ। ମଧ୍ୟରାତ୍ରରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ଏହି କାଉଡ଼ିଆମାନେ ଶିବ ମନ୍ଦିରକୁ ଯାଇ ସାଙ୍ଗରେ ଆଣିଥିବା ଗଡ଼ୁଭରା ପାଣି ଶିବଲିଙ୍ଗ ଉପରେ ଢାଳିଥିଲେ। ପୁରୀର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଲୋକନାଥଙ୍କ ମନ୍ଦିରରେ ବିଭିନ୍ନ ଅଞ୍ଚଳରୁ ଜଳଭାର ଧରି ଆସିଥିବା ଲକ୍ଷାଧିକ ବୋଲବମ୍ ଭକ୍ତଙ୍କ ଆଗମନ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ବିଭିନ୍ନ ଜଳାଶୟରୁ ଗଡ଼ୁ ଓ ଢାଳମାନଙ୍କରେ ଜଳ ଆଣି କାଉଡ଼ିଆମାନେ ଭକ୍ତିର ସହ ଦେବଦେବ ମହାଦେବଙ୍କୁ ଜଳାଭିଷେକ କରିଥିଲେ। ପୁରୀ ସହରର ଆଖପାଖ ଓ ଦୂରଦୂରାନ୍ତରୁ ଗୈରିକ ବସନ ପରିହିତ ହଜାର ହଜାର ଭକ୍ତ ମହାନଦୀ ଓ ବିଭିନ୍ନ ପୁଣ୍ୟତୟା ନଦୀରୁ ପବିତ୍ର ଜଳ ସଂଗ୍ରହ କରି ଜଳପୂର୍ଣ୍ଣ କଳସୀ ବାହୁଙ୍ଗୀରେ ରଖି ଛୁଟି ଆସିଥିଲେ ଶ୍ରୀକ୍ଷେତ୍ରକୁ। କାଉଡ଼ିଆମାନେ ସାଥିରେ ଆଣିଥିଲେ ଶ୍ରୀଫଳ। ବହୁ ସଂଖ୍ୟକ ମହିଳା, ଯୁବତୀ ଓ ଛୋଟ ଛୋଟ ପିଲା ମଧ୍ୟ କରିଥିଲେ ଜଳାଭିଷେକ। ବଡ଼ଦାଣ୍ଡରେ ବୋଲବମ୍, ହରହରବମ୍, ଭୁଲା ବାବା ପାର୍କରେଗା ଧ୍ୱନି ସହ ସେମାନେ ପହଞ୍ଚିଥିଲେ ଲୋକନାଥ ମନ୍ଦିର ନିକଟରେ। ଶ୍ରୀ ଲୋକନାଥ ମନ୍ଦିର ସଂଲଗ୍ନ ଜାଗରପଦା ହୋଇ ଉଠିଥିଲା ଲୋକାରଣ୍ୟ। ଛପନ ଛକଠାରୁ ଶ୍ରୀ ଲୋକନାଥ ମନ୍ଦିର ପର୍ଯ୍ୟନ୍ତ ଲାଗି ରହିଥିଲା ଭକ୍ତମାନଙ୍କ ଧାଡ଼ି। ଜଳ ଲାଗି କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଥିଲେ। ଲୋକମାନଙ୍କୁ ଶୃଙ୍ଖଳିତ ଭାବେ ଯାତାୟାତର ସୁବିଧା କରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଭକ୍ତମାନେ ବାଉଁଶରେ ନିର୍ମିତ ବ୍ୟାରିକେଡ୍ ଦେଇ ଲୋକନାଥ ମନ୍ଦିର ପଛପଟେ ଯାଇ ଜଳ ଲାଗି କରି ଫେରିଥିଲେ। ଭକ୍ତମାନେ ବାହୁଙ୍ଗୀ ରଖିବା ପାଇଁ ବେସରକାରୀ ଜମିରେ ବ୍ୟବସ୍ଥା କରାଯାଇଥିଲା। ମନ୍ଦିର ସମ୍ମୁଖରେ ଖୋଲିଥିଲା ଭୋଗ ଦୋକାନ। ନଡ଼ିଆ କଦଳୀଠାରୁ ଆରମ୍ଭ କରି ଶିବଙ୍କୁ ଲାଗି ହେଉଥିବା ବିଭିନ୍ନ ପ୍ରକାର ଫୁଲର ପସରା ମିଳିଥିଲେ ଦୋକାନୀମାନେ। ପ୍ରଶାସନ ପକ୍ଷରୁ କରାଯାଇଥିବା ଅସ୍ଥାୟୀ ସେଡ୍ ମାନଙ୍କରେ ବାହୁଙ୍ଗୀ ରଖି ବିଶ୍ରାମ ନେବା ସହିତ କେତେକ ଭକ୍ତ ପାର୍ବତୀ ସାଗରକୁ ଯାଇ ସ୍ନାନ କରିବା ପରେ ପୁନଶ୍ଚ ଜଳଭାର ନେଇ ମନ୍ଦିରରେ ପ୍ରବେଶ କରୁଥିବା ଦେଖାଯାଇଥିଲା। ମାତ୍ର ଅଧିକାଂଶ ଭକ୍ତ ବାହୁଙ୍ଗୀ ରଖିଦେଇ ଜଳଗଡ଼ୁ ହାତରେ ଧରି ଶ୍ରୀଫଳ ସହିତ ବ୍ୟାରିକେଡ୍ରେ ବୁଲି ବୁଲି ଯାଇ ଜଳ ଲାଗି କରିଥିଲେ ଏବଂ ମନ୍ଦିର ସାମ୍ନାରେ ଥିବା ଆଉ ଏକ ଦ୍ୱାରପଟେ ମଧ୍ୟ ଭକ୍ତମାନେ ମନ୍ଦିର ଭିତରକୁ ପଶି ବେଢ଼ା ଭିତରେ ଅସ୍ଥାୟୀ ଭାବେ ରଖାଯାଇଥିବା ନାଗମୂର୍ତ୍ତି ଉପରେ ମଧ୍ୟ ଜଳ ଲାଗି କରିଥିଲେ। ଜଳ ଲାଗି ପରେ ପାର୍ବତୀ ସାଗରକୁ ଆସି ମୁଣ୍ଡ ଧୋଇ ଲକ୍ଷ ଲକ୍ଷ ଭକ୍ତ ସ୍ନାନ କରିଥିଲେ। ଭକ୍ତମାନେ ଶ୍ରୀ ଲୋକନାଥ ଓ ଦେବୀ ପାର୍ବତୀଙ୍କୁ ଧୂପ ଦୀପ ଓ ନୈବେଦ୍ୟ ଅର୍ପଣ କରିଥିଲେ। ମନ୍ଦିର ପରିସରରେ ସୃଷ୍ଟି ହୋଇଥିଲା ଦିବ୍ୟ ଭକ୍ତିପୂତ ପରିବେଶ। କାଉଡ଼ିଆମାନେ ପାଣି ଢାଳି ଫେରିବା ପରେ ପୁରୀର ପ୍ରସିଦ୍ଧ ଖଜା କିଣି ନିଜ ନିଜ ଘରକୁ ନେଉଥିବା ଦେଖାଯାଇଥିଲା। ଯୁଆଡ଼େ ଆଖି ବୁଲାଇବ କେବଳ ଗେରୁଆ ବସ୍ତ୍ର ଦୃଷ୍ଟିଗୋଚର ହେଉଥିଲା। ଜଗନ୍ନାଥ ଦର୍ଶନ ପରେ କାଉଡ଼ିଆମାନେ ଛୁଟିଥିଲେ ସମୁଦ୍ର ଅଭିମୁଖେ। ବେଳାଭୂମିରେ ହଜାର ହଜାର ଭକ୍ତ ବସି ରହି ମେଘୁଆ ପାଗରେ ସମୁଦ୍ର ଲହଡ଼ିର ମଜା ନେଉଥିବା ବେଳେ ହଜାର ହଜାର କାଉଡ଼ିଆ ସମୁଦ୍ର ସ୍ନାନର ମଜା ଉଠାଇଥିଲେ। ମୋଟାମୋଟି ଭାବେ ଶ୍ରାବଣ ମାସର ତୃତୀୟ ସୋମବାରରେ ଶ୍ରୀକ୍ଷେତ୍ରରେ ପ୍ରାୟ ଏକ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥିବା ପରିଲକ୍ଷିତ ହୋଇଥିଲା। ଶ୍ରୀଲୋକନାଥ ମନ୍ଦିର ବ୍ୟତୀତ ଗୋପାଳବଲ୍ଲଭ ରୋଡ୍ ସ୍ଥିତ ଆଖଣ୍ଡଳମଣି ମନ୍ଦିର, ପୁରୀ କୋଣାର୍କ ରୋଡ୍ ସ୍ଥିତ ବାଲି କପିଳେଶ୍ୱର ମନ୍ଦିର ଓ ଅନ୍ୟାନ୍ୟ ଶିବ ମନ୍ଦିରରେ କାଉଡ଼ିଆମାନେ ଜଳାଭିଷେକ କରିବା ସହ ପୂଜାର୍ଚ୍ଚନା କରିଥିଲେ। ପାଣି ଢାଳି ଯିବା ଆସ।
기도.